ଯେବେ ବି ପ୍ରେମର କଥା ଆସିବ, ଆମେ ସର୍ବପ୍ରଥମେ ଜଣେ ନାୟକ ଆଉ ଏକ ନାୟିକାର କଳ୍ପନା କରିନିଅନ୍ତି ନା? କ'ଣ ପାଇଁ? ଆପଣଙ୍କ ସାଙ୍ଗରେ ବି ଏମିତି ହେଉଛି ନା? କିନ୍ତୁ କ'ଣ ପ୍ରେମ କେବଳ ନାୟକ ନାୟିକା ଆକର୍ଷଣର ବନ୍ଧନ? ନା, ପ୍ରେମ ତ ପରିବାରକୁ ହୋଇପାରିବ, ମା ବାପା ଭାଇ ଭଉଣୀକୁ ବି ହୋଇପାରେ, ସଖା ମିତ୍ରକୁ ବି ହୋଇପାରେ, ଦେଶ ଆଉ ଜନ୍ମଭୂମି ପାଇଁ ମଧ୍ୟ ହୋଇପାରେ, ମାନବତା ପାଇଁ ବି ହୋଇପାରେ, କୌଣସି କଳା ପାଇଁ ବି ହୋଇପାରେ, ଏହା ପ୍ରକୃତି ପାଇଁ ବି ହୋଇପାରେ। କିନ୍ତୁ ପ୍ରେମ କେବେ ସେଇ ଖାତାର ପୃଷ୍ଠାରେ ଲେଖା ଯାଇପାରିବ ନାହିଁ ଯେଉଁଥିରେ ଆଗରୁ ବହୁତ କିଛି ଲେଖା ସାରିଛି। ଯେମିତି ଭରିଥିବା ପାଣି ମାଠିଆରେ ଆଉ ପାଣି ଆସିପାରିବ ନାହିଁ, ସେମିତି ଯଦି ପ୍ରେମକୁ ପାଇବାକୁ ହେବ, ମନକୁ ଖାଲି କରିବାକୁ ପଡ଼ିବ, ନିଜ ଇଚ୍ଛା ନିଜ ସୁଖ ସବୁ ତ୍ୟାଗ କରି ସମର୍ପଣ କରିବାକୁ ପଡ଼ିବ, ତେବେ ଯାଇ ପ୍ରେମ ମିଳିବ। ଶ୍ରଦ୍ଧାରେ ମୋ ସହ କୁହନ୍ତୁ, ରାଧେ ରାଧେ।